ଆଜ୍ଞା, ଇଏ ବର୍ଷା ଦିନ, ଚାଷବାସ ସମୟ, ବନ୍ଧବାଡ଼ି ଟିକେ ଦେଖିବା ଆଜ୍ଞା। ଡ୍ୟାମ ଡ୍ୟାମ କଥା କହୁଛି ଆଜ୍ଞା, ଡ୍ୟାମ ଗୁଡ଼ା ଫୁଲ ହେଲେଣି ନା ଫାଙ୍କା ଅଛନ୍ତି ଟିକେ ଦେଖିବା, କେଉଁଠୁ ଦେଖିବା ଦେଖୁନାହାନ୍ତି ଏଇଠି। ମହାଦୁର୍ନୀତି ହେଇଛି ଆଜ୍ଞା, ଇଏ ଲୋୟର ଶୁଖୁ ତେଲରେ ମହାଦୁର୍ନୀତି ଦେଖୁନାହାନ୍ତି କି? ସେ ଯନ୍ତ୍ରୀ ସାର୍ଙ୍କ ଘରେ କିନ୍ଦିରେ ଏଡ଼ ହେଲା ପରେ କେତେ କେତେ ସବୁ ବାହାରୁଛି। ଆଜ୍ଞା, ପୁରୀରୁ ମଥୁରା ପର୍ଯ୍ୟନ୍ତ ନମ୍ବିଛି ସମ୍ପତ୍ତିର ଡର। ହାଇ, ଆପଣ କହୁଥିବେ ଇଏ ବାବୁଙ୍କ ପାଖରେ ଯଦି ଏତିକି, ତାହେଲେ ଇଏ ବଡ଼ ବାବୁଙ୍କ ପାଖରେ କେତେ ଥବ କି? ହଁ ମ, ସେଇଟା ସିନା ଧରା ହେଲେ ଜଣାପଡ଼ିବ, ଏବେ କ'ଣ ଜାଣି ହବ କି? ଆଜ୍ଞା, କ'ଣ କହୁଛନ୍ତି ଟିକେ ଶୁଣିଦେବା। କେନାଲଟା 400 କୋଟିରେ ସରିଯିବା କଥା, ଓପନ୍ କେନାଲ ହେଇଥିଲେ, ସେଟା ଆଜି ଆସିଛି, ଆସିକି ପହଞ୍ଚିଛି 2577 କୋଟିରେ ପହଞ୍ଚିଛି। ଏଇଟା ଗୋଟେ ବଡ଼ ରାକେଟ୍ ଚାଲିଛି ମୁଁ ଭାବୁଛି। ଦେଖି ଦେଖି ଆମ ପୂର୍ବତନ ଜେଇ ସାର କ'ଣ କହୁଛନ୍ତି। ଜଣେ ଆଉ ସାଧାରଣ କର୍ମଚାରୀ ଯଦି ଏତିକି ଟଙ୍କାର ମାଲିକ ହେଲେ, ଯେଉଁମାନେ କରେଇଛନ୍ତି, ଯେଉଁମାନେ ତାର ମୁଖ୍ୟ ଉପଦେଷ୍ଟା, ମୁଖ୍ୟ କାରକ, ସେମାନେ କେତେ 1000 କୋଟି ଟଙ୍କା ମାରିଥିବେ। କିନ୍ତୁ ପ୍ରକୃତିରେ କେନାଲ ଯେଉଁ 400-500 କୋଟି ଟଙ୍କାର କେନାଲକୁ ଆଉ 2500 କୋଟି ଟଙ୍କା କରି ଦିଆଗଲା, ଏଇଟା ହେଉଛି ଗୋଟେ ବଡ଼ ବିଷୟ। ହଇ, 400 କୋଟିରେ ସରିବା କାମକୁ ତମେ ବଢ଼େଇକି 2577 କୋଟି ଟଙ୍କା ବ୍ୟବରାଦ କରିଛ। ହଁ ମ, ନ ବଢ଼େଇଲେ ଆମର କେମିତି ବଢ଼ିଥାନ୍ତା ବୋଲେ ଧନ। ହଁ ହଁ, ଭଲ କରିଛ, ଲୋକଙ୍କ ପଇସାକୁ ଲୁଟିବାକୁ ବଢ଼ିଆ। ହଇ, ଏଇଟା ପରା କ'ଣ ଜାନୁଆରୀ ମାସରୁ ସରିଯାଇଥିଲା କାମ, ପ୍ରକଳ୍ପ ଆମର ଉଦ୍ଘାଟନ କରିନଥିଲେ କି ନବୀନ ବାବୁ ଆସିକରି? ଯୁକ୍ତି କହିଲେ ଯେ କେନାଲ ପାଇଁ ଲ୍ୟାଣ୍ଡ ଏକ୍ୱିଜିସନ୍ ଦରକାର ନାହିଁ, ଆମେ ପ୍ରେସର ପାଇପ୍ରେ କେନାଲ ନେବା, ଏବଂ ପ୍ରେସର ପାଇପ୍ରେ କେନାଲ ନେବା ଏମିତି କହିକରି ଆଉ ଲୋକଙ୍କୁ ଭୁତେଇକରି ଆଉ ଉଦ୍ଘାଟନ ମଧ୍ୟ ହେଇଗଲା। ଗତ ଜାନୁଆରୀ ମାସରେ ପ୍ରୋଜେକ୍ଟ ଉଦ୍ଘାଟନ ହେଲା। ଶୁଣିଲେ ତ, ଉଦ୍ଘାଟନ ହେଇଯାଇଥିଲା ବୁଝିଲେ, ହେଲେ କାମ ସରିନଥିଲା। ହଁ ମ, ନିର୍ବାଚନ ବେଳଟା ତ, ଯଦି ଉଦ୍ଘାଟନ କରିନଥାନ୍ତେ ଲୋକ କ'ଣ କହିଥାନ୍ତେ, ଭୋଟ କେମିତି ମିଳିଥାନ୍ତା? କେନାଲ କରିବା ପାଇଁ ଯେଉଁମାନେ ପାଇପ୍ ଖୋଲିଛନ୍ତି, ପାଇପ୍ ଟିକେ ଟିକେ ଲଗେଇଛନ୍ତି, ସେମାନେ କହିଲେ 3 ମିଟର ଡାଏର ପାଇପ୍ ଲାଗିବ, 2 ମିଟର ତଳେ ମାଟିରୁ ପାଇପ୍ ଯିବ। ଜଣେ ଆଉ ସାଧାରଣ କର୍ମଚାରୀ ଯଦି ଏତିକି ଟଙ୍କାର ମାଲିକ ହେଲେ, ଯେଉଁମାନେ କରେଇଛନ୍ତି, ଯେଉଁମାନେ ତାର ମୁଖ୍ୟ ଉପଦେଷ୍ଟା, ମୁଖ୍ୟ କାରକ, ସେମାନେ କେତେ 1000 କୋଟି ଟଙ୍କା ମାରିଥିବେ? ହାଇ, ଇଏ ଯନ୍ତ୍ରୀଙ୍କ ସମ୍ପତ୍ତି ଯଦି ଏତେ, ତାହେଲେ ମନ୍ତ୍ରୀଙ୍କର ଥବ କେତେ? ଆଜ୍ଞା, ଯେତେବେଳେ ଭିଜିଲାନ୍ସ ପଶିବ ସେତେବେଳେ ଜଣାପଡ଼ିବ, ଏବେ ଆମେ କହିପାରିବାନି। ଅନାନୀ ସାର୍ଙ୍କୁ ଟିକେ ଦେଖିଲା ଦେଖିଲା ଯନ୍ତ୍ରୀ ସାର୍ଙ୍କୁ, କେଡ଼େ ବଢ଼ିଆ ଯନ୍ତ୍ରୀ ଜଣେ। ଆଜ୍ଞା, ଏମିତି କିଏ ବୁଝେଇ ପାରିବ? ଦେଖୁନାହାନ୍ତି ମ୍ୟାପ୍ କେମିତି ଦେଖାଉଛନ୍ତି ସାର୍ଙ୍କୁ? ହଁ ହଁ ହଁ, କେଉଁ ପଟେ କେମିତି ଆଦାୟ ହେଇପାରିବ ସାର୍ ସେଇଟା ଦେଖାଉଛନ୍ତି। ହେଇଟି ଯନ୍ତ୍ରୀ ସାର, ଆପଣ ଇଏ ଡ୍ୟାମ ଦେଖାଉଛନ୍ତି ନା କେଉଁ ପଟେ କେମିତି ଘୋଟାଲା କରିହେବ ସେଇଟା ଦେଖାଉଛନ୍ତି ବା? ହଁ ହଁ, ଫଟୋରେ ତ ଚିକ୍କଣ ଦେଖାଯାଉଛନ୍ତି, ଆଉ କାମ ଗୁଡ଼ିକ ମଧ୍ୟ ସେମିତି ଟିକେ ଚିକ୍କଣ କରିଥିଲେ ଭଲ ହେଇଥାନ୍ତା। ହଁ ମ, ଫଟୋ ଯେମିତି ଚିକ୍କଣ, ହାତ ତ ସେମିତି ଚିକ୍କଣ ହେଇଛି ନାଇଁ କିଏ? ହଉ ହଉ, ହଁ ମ, ସବୁ ବାସ୍ତୁଶାସ୍ତ୍ର ଅନୁସାରେ ଘର କରିକି ମଧ୍ୟ ବେଳାଟା ସିନା ଖରାପ ପଡ଼ିଗଲା, ଏ ସରକାରଟା ପଳେଇଲା ବୋଲି, ନହେଲେ କ'ଣ ସାର ଆମର ପଡ଼ିଥାନ୍ତେ କି? ଏବେ ସିନା ଖାଳେଇରେ ପଡ଼ିଯାଇଛନ୍ତି ବୋଲି ଛଟପଟ ହେଉଛନ୍ତି, ନହେଲେ ଏମିତି କେତେ ବର୍ଷ ଯାଇଥାନ୍ତା ସାର, ଏମିତି ଚଲେଇଥାନ୍ତେ ନା? ହଁ ହଁ, ହଁ ଆଜ୍ଞା, ସମୟ ସିନା ସହିଲାନି, ହେଲେ ମୋ ସମୟ ସରିଗଲାଣି ଆଜ୍ଞା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।